ଏରସମା ବ୍ଲକ ଅନ୍ତର୍ଗତ ଏରସମା ଉଚ୍ଚ ବିଦ୍ୟାଳୟର 2003 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଏରସମା ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏରସମା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସତ୍ୟବ୍ରତ ରାୟଙ୍କ ସଭାପତିତ୍ୱରେ ପୂର୍ବତନ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଲେଙ୍କା, ବର୍ତ୍ତମାନ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ, ପୂର୍ବତନ ଶିକ୍ଷକ ନିମାଇଚରଣ ମନ୍ତ୍ରୀ ଆଲୋକ ଦାସ, ଶିବଚରଣ ରାଉତ, ଶିକ୍ଷୟତ୍ରୀ ସୁଧାଂଶୁ ଶେଖର ଦାସ, କିରାଣୀ ନିତ୍ୟାନନ୍ଦ ସାହୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନାମ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଦୀର୍ଘାୟୁ ଜୀବନ କାମନା କରିଥିଲେ। 2003 ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇ ନିଜ ନିଜର ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ଏଥିସହ ପରସ୍ପର ପାରିବାରିକ ଜୀବନ ସମ୍ପର୍କରେ ଅବଗତ ହୋଇଥିଲେ। ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏପରି ବନ୍ଧୁ ମିଳନ କରିବାକୁ ଏ ଅବସରରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରାକ୍ତନ ଛାତ୍ର ବିଜୟ କୁମାର ସ୍ୱାଇଁ, ରଜନୀକାନ୍ତ ମନ୍ତ୍ରୀ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ସମୀର ରଞ୍ଜନ ଖଟୁଆ, ତନୁଜ ନାୟକ, ଅଶୋକ କୁମାର ରାଉତ, ଜ୍ୟୋତିର୍ମୟ ମନ୍ତ୍ରୀ, ଆଦ୍ୟାଶା ସାମନ୍ତରାୟ, ସସ୍ମିତା ବିଶ୍ୱାଳଙ୍କ ସମେତ 2003 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ଆପଣଙ୍କ ଯେଉଁ ଆଜି ଏସମା ସ୍କୁଲରେ ଯେଉଁ ହେଉଥିଲା ପିଲାଙ୍କର ବନ୍ଧୁ ମିଳନ 2003 ମସିହାର କ'ଣ କେମିତି ଆପଣ 3 ମସିହାର ବନ୍ଧୁ ମିଳନ ହେଉଥିଲା, ସେମାନେ ତାଙ୍କ ଭିତରେ ବହୁତ ପ୍ରବଳ ଚିନ୍ତା ଥିଲା ଏବଂ ଶିକ୍ଷକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସେ ଅତି ବ୍ୟଗ୍ରତାର ସହିତ ଉତ୍କଣ୍ଠାର ସହିତ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ସାଦରେ ନିମନ୍ତ୍ରଣ କରି ସେ ଠିକ୍ ଭାବରେ ଆମକୁ ସମ୍ଭାଷଣ କରିଛନ୍ତି ଏବଂ ଆମକୁ ପଢ଼ୌକନ ପ୍ରଦାନ କରିଛନ୍ତି ଏବଂ ବକ୍ତବ୍ୟ ପ୍ରଦାନ କରିଛନ୍ତି। ମାନଙ୍କଠାରୁ ବହୁତ ଉପଦେଶ ଭବିଷ୍ୟତ ଜୀବନ ପାଇଁ, ଭଲ ମଣିଷ ହେବା ପାଇଁ, ତାଙ୍କ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ, ଶିକ୍ଷା ଅର୍ଜନ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ। ଆମ ଶିକ୍ଷକମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ତାଙ୍କୁ ଉପଦେଶ ଶୁଣେଇଥିଲେ। ତ ଏବେ ସାର୍ମାନଙ୍କୁ ଡାକି ଆମେ ଯେଉଁ ବ୍ୟାଚ୍ ଫିଷ୍ଟ କଲୁ, ତ ସାଙ୍ଗ ପିଲା ବହୁତ ଦିନ ତଳେ ଆମ ଦେଖା ସାକ୍ଷାତ ହେଇଥିଲା, ତ ଏବେ ଦେଖି ଏତେ ଖୁସି ଲାଗୁଛି, ମାନେ ତାର ସୀମା ହିଁ ରହୁନି। ତ ମୁଁ ତ ବହୁତ ଖୁସି ଅଛି, ଯାହା ହଉ ଏତେ ବର୍ଷ ପରେ ଆମେ ସାଙ୍ଗସାଥି ମିଶି ଗୋଟେ ଫିଷ୍ଟ କଲୁ, ତ ମୁଁ ବହୁତ ଖୁସି ଅଛି। 2003 ବନ୍ଧୁ ମିଳନ ହେଇଥିଲା, ଆମେ ଆସିଥିଲୁ, ଆମ ସାଙ୍ଗ ପିଲାମାନେ ସବୁ ଆୟୋଜନ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଏନ୍ଜୟ କଲୁ, ଏତେ ଖୁସି ଲାଗିଲା, ଆମେ ସବୁ ମାନେ ମିଶିକିରି ଆମେ ସୀମା ବାହାର କେତେ ବର୍ଷ ହେଲେ, 21 ବର୍ଷ ହେଲେ ଆମେ ଆଜି ଏକା ଗାଁ ହେଇଛୁ, ବହୁତ ଖୁସି ଲାଗିଲା। ଆମ ଆଜି ଶିକ୍ଷକ ଶିକ୍ଷକମାନଙ୍କୁ ସେଇଟା କେତେ ଶିକ୍ଷକମାନଙ୍କୁ ଦେଖିଲୁ, ଆହୁରି ବହୁତ ଆନନ୍ଦ ଲାଗିଲା, ଯାଇ ହଉ ଆମକୁ ବହୁତ ଖୁସି ଲାଗିଲା। ଆମେ ଦେଖିଲୁ ରଜନୀକାନ୍ତ ମନ୍ତ୍ରୀ, ଆମେ ଦୀର୍ଘ 21 ବର୍ଷ ପରେ ଯେଉଁ ବନ୍ଧୁ ମିଳନ ହେଲା ଆମର 2003 ବ୍ୟାଚ୍ର, ଏଥିପାଇଁ ବହୁତ ଛାତ୍ରଛାତ୍ରୀମାନେ ବହୁତ ଗର୍ବିତ। ଆମେ ସମସ୍ତଙ୍କୁ ମାନେ ମିଶିଲା ପରେ ଆମେ ବହୁତ ଭାବବିହ୍ୱଳ ହେଇଗଲୁ, ଆଉ ଏମିତି କେବେ କେବେ ଆଗ ଅପେକ୍ଷା ଆମେ ଆଗକୁ ମିଶିପାରିବୁ ନାହିଁ ଏଇଟା ବି ଜାଣିନୁ, ବଟ୍ ଚେଷ୍ଟା କରିବୁ ପ୍ରତି ବର୍ଷରେ ଆମର ବନ୍ଧୁ ମିଳନ କରିବା ପାଇଁ। ଆଉ ସାର୍ମାନଙ୍କୁ ଦେଖିଲୁ ବହୁତ ଖୁସି ଲାଗିଲା, ତାଙ୍କ ଉପଦେଶ ଶୁଣିଲୁ ବହୁତ ଭଲ ଲାଗିଲା, ଯେଉଁଟାକି ଆମ ଭବିଷ୍ୟତରେ ଆଗକୁ ଆଉ କାମ ଦେବ। ଆମେ ଏଥିପାଇଁ ଆମ ଏଇ ଜିନିଷ ଶିଖିଲା ପରେ ଆମେ ଆମ ପିଲାମାନଙ୍କୁ ବି ଏଇ ଜିନିଷ ଶିଖେଇବୁ, ଆଉ ନେକ୍ସଟ ଇୟର୍କୁ ଆମେ ଏଇ ଡେଟ୍କୁ ଚେଷ୍ଟା କରିବୁ ପୁଣି ଆଉ ଥରେ ବନ୍ଧୁ ମିଳନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ? ମୁଁ ବିଜୟ କୁମାର ସ୍ୱାଇଁ, ମୁଁ ଏଇ ଏରସମା ଉଚ୍ଚ ବିଦ୍ୟାଳୟର 2003 ବ୍ୟାସର ପାସ୍ ଆଉଟ୍ ପିଲା। ଆମର 2003 ମସିହାରେ ଯେଉଁ ପିଲାମାନଙ୍କୁ ନେଇ ଗୋଟେ ସଂଗଠିତ ହୋଇକରି 21 ବର୍ଷ ପରେ ଆମେ କରିବୁ ବୋଲି ଆମ ସହିତ ଯେଉଁ ପିଲା ହେଉ ଝିଅ ପିଲା ହେଉ ଆମେ ମିଶିକରି ଯେଉଁ ସଂଗଠନ କରିଛୁ ଆଜି ତା ସଫଳ ପାହାଚରେ ପହଞ୍ଚିଛୁ। ଆଉ ଶିକ୍ଷକମାନେ ଆମକୁ ବି ଯେତିକି ସାହାଯ୍ୟ କରିଛନ୍ତି, ତାଙ୍କ ଯେତିକି ଉପଦେଶ ବି ଦେଇଥିଲେ ଆମେ ତାଙ୍କ ପାଇଁ ଆଜି ଏ ଜାଗାରେ ଠିଆ ହେଇଛୁ। ତାଙ୍କ ଆଜି ବି ଯାହା ଉପଦେଶ ଦେଲେ ଆମେ ସେଇଟା ନେଇକରି ଆମ ପିଲାମାନଙ୍କ ସହିତ ଗ୍ରହଣ କରିବୁ। ତା ସହିତ ଏ ବନ୍ଧୁ ମିଳନ ଆଜି ଏମିତି ବନ୍ଧୁ ମିଳନ ହେଲା, ଏ ଭାବୁଛି ଏ ସ୍କୁଲ ଭିତରେ 2003 ବ୍ୟାଚ୍ ଗୋଟେ ରେକର୍ଡ ସୃଷ୍ଟି କରିବ, କାହିଁକିନା ଏ ପରିବେଶରେ ଯେଉଁ ସ୍କୁଲ ଯିଏ କରିଛନ୍ତି ଶାନ୍ତି ଶୃଙ୍ଖଳା ସହିତ କେହି ବି କରିନାହାନ୍ତି, ଏଭଳି ଶାନ୍ତି ଶୃଙ୍ଖଳା 2003 ବ୍ୟାଚ୍ ଥିଲା ଯେ ଆଜି ଏ ପ୍ରଥମ ହବ ବୋଲି ମୁଁ ଅନୁଭବ କରୁଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।